ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ଏମିତି ଗୋଟେ ଜାଗା, ଯେଉଁମାନେ ରାଗିଥିବେ ସେମାନେ ଶାନ୍ତ ହେଇଯିବେ, ଯେଉଁମାନେ ଖୁସି ନଥିବେ ସେମାନେ ବି ଖୁସି ହେଇଯିବେ। କାହା ବିଷୟରେ କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖି ନିଶ୍ଚିନ୍ତ ଜାଣିସାରିବେନି। ଶୀତ ଦିନ ଆସିଲେ କାହିଁକି କେଜାଣେ ମୋ ମନ ସବୁବେଳେ ନର୍ସରୀକି ଯିବା ପାଇଁ ଇଚ୍ଛା ହୁଏ। ମୋ ଜୀବନରେ ପଇସା ତ ବହୁତ ଖର୍ଚ୍ଚ କରିଥାନ୍ତି। ଏବେ ଫୁଲ ଗଛ କିଣିବାରେ ପଇସା ଖର୍ଚ୍ଚ କରନ୍ତୁ ଆଉ ତାକୁ ଯତ୍ନ ନିଅନ୍ତୁ। ଖୋଲା ମନରେ କାହାର ଯଦି ଆଦର ଯତ୍ନ କରିଥିବା, ଈଶ୍ୱର ତା'ର ଦୁଇ ଗୁଣା କରି ଫଳ ଦେଇଥାନ୍ତି। ବେଳେବେଳେ କେହି ପାଖରେ ନଥିବେ, ବହୁତ ଏକା ଏକା ଲାଗେ। ଆଉ ସେହି ସମୟରେ ବାଡ଼ି ବଗିଚାରେ ସମୟ ବିତେଇବାକୁ ବହୁତ ସୁନ୍ଦର ଲାଗେ। ଫୁଲମାନଙ୍କର ଖିଲିଖିଲି ହସ ଆଉ ସୁଲୁସୁଲିଆ ପବନ ଏକାପଣକୁ ତ ପୁରା ଦୂରେଇ ଦିଏ। ଈଶ୍ୱର ତ ଧରାପୃଷ୍ଠିକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କେଉଁଥିରେ କିଛି କମି ରଖିନାହାନ୍ତି। ଜୀବନର ବ୍ୟସ୍ତତା ଭିତରେ ମଣିଷମାନେ ଯେମିତି ଏସବୁ ସୁଖକୁ ଭୁଲିଗଲେଣି। ମୋର ତ ଇଚ୍ଛା ଥିଲା ସବୁ ଗଛ ଗୁଡ଼ିକୁ କିଣି ଆଣିବା ପାଇଁ, କିନ୍ତୁ ଏହା ଗୋଟେ ଦିନରେ ସବୁ କିଣିବା ମୋ ପାଖରେ ସମ୍ଭବ ନୁହଁ। ତଥାପି କିଛି ଗଛ ପସନ୍ଦ କରି ହିସାବ କଲି, 1000 ଟଙ୍କା ହେଇଗଲା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।